हेलो फ्रेंड्स, मु अभिषेक आपनकु सेंट्रल एंड ओडिसा गवर्नमेंट जॉब यूट्यूब चैनल रे स्वागत जनाउछि। फ्रेंड्स देखंत आपनकर ओडिसा जीडीएस रिक्रूटमेंट आसीगला 2012 पे जोडा कि बहुत भलो वैकेंसी रहउछि। ओडिसा ग्रामीण डाक सेवक रे आपन नियुक्ति सुयोग आसी जाइछि, जोंथरे कि योग्यता आपनकर जे 10म पास, आपन जदि 10म क्लास टे पास करथिबे तेल आपन ओडिसा ग्रामीण डाक सेवक रे नियुक्ति पाए पय एलिजिबल मथे होइ पारिबे। एवं फुल प्रोसेस आपनकर अप्लाई प्रोसेस मथे मु वीडियो माध्यम रे बनै दिछि। आपन वीडियो टुकु संपूर्ण रूप रे फास्ट लास्ट पन देखंतु, डिटेल्स रे मथे जानि पारिबे। ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଯୋଗଗୁଡ଼ି ପାଇଁ ସବୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ବର୍ତ୍ତମାନ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆପଣମାନେ ଏଭଳି ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ନୋଟିଫିକେସନ୍ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେଡ଼ି ପ୍ରେସ୍ କରି ରଖିଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏହାକୁ କିଭଳି ଆବେଦନ କରିପାରିବା। ଆପଣ ଯେକୌଣସି ଗୋଟେ ବ୍ରାଉଜର୍କୁ ଯିବେ, ଦେଖନ୍ତୁ ବର୍ତ୍ତମାନ ଗୁଗଲ୍ କ୍ରୋମ୍ ବ୍ରାଉଜର୍କୁ ଆସିଯାଇଛି। ଆସିଲା ପରେ ଆପଣ ସର୍ଚ୍ଚ କରିବେ ଓଡ଼ିଶା ପୋଷ୍ଟ ବୋଲି, ଆପଣ ସର୍ଚ୍ଚ କରିବେ ଓଡ଼ିଶା ପୋଷ୍ଟ, ଓଡ଼ିଶା ପୋଷ୍ଟ ଡଟ୍ ଜିଓଭି ଡଟ୍ ଇନ୍ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ ମୁଁ ତାହେଲେ ସର୍ଚ୍ଚ ମଧ୍ୟ କରିଦେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପଣଙ୍କ ଇଣ୍ଟରଫେସ୍ ଖୋଲିକି ଆସୁଛି। ଜିଓଭି ଡଟ୍ ଇନ୍ ସର୍ଚ୍ଚ ମଧ୍ୟ ମୁଁ କରିଦେଇଛି। କଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଥିବ। ଏଇଭଳି ଇଣ୍ଟରଫେସ୍ ଖୋଲିକି ଆସିଲା ପରେ ଦେଖନ୍ତୁ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ ମୁଁ ତାହେଲେ ସ୍କ୍ରଲ୍ ଡାଉନ୍ ମଧ୍ୟ କରିନେଉଛି। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କ କ'ଣ ଆସୁଛି ଦେଖିନିଅନ୍ତୁ। ଆପଣ ସ୍କ୍ରଲ୍ ଡାଉନ୍ କରି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲାପରେ ଦେଖନ୍ତୁ ଆପଣଙ୍କ କ'ଣ ଆସୁଛି, ଦେଖନ୍ତୁ ଦେଇଛି ଆପଣ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ। ଆପଣ ସେଇ ନ୍ୟୁଜ୍ ଆଣ୍ଡ ଇଭେଣ୍ଟ ପେଜ୍କୁ ଆସିବେ। ପେଜ୍କୁ ଆସିଲା ପରେ ଦେଖନ୍ତୁ ଆପଣଙ୍କ ସ୍କ୍ରଲେବୁଲ୍ ପେଜ୍ ବହୁତ ରହିଛି ଆପଣଙ୍କର। କେଉଁ ସ୍କ୍ରଲେବୁଲ୍ ପେଜ୍ ଉପରେ ଆପଣ କ୍ଲିକ୍ କରିବି ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ ବର୍ତ୍ତମାନ ପେଜ୍ ସବୁ ସ୍କ୍ରଲେବୁଲ୍ ହୋଇକି ଯାଉଛି। ଯେତେବେଳେ ସେ ପେଜ୍ଟି ଆସିବ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ ଆପଣ ଜଷ୍ଟ ୱେଟ୍ କରିନିଅନ୍ତୁ ମଧ୍ୟ। ଦେଖନ୍ତୁ ଆପଣଙ୍କ ସ୍କ୍ରଲେବୁଲ୍ ପେଜ୍ ମଧ୍ୟ ଚାଲିଛି। ଆପଣଙ୍କୁ ବର୍ତ୍ତମାନ ସ୍କ୍ରଲ୍ ହୋଇକି ବର୍ତ୍ତମାନ ଆପଣଙ୍କୁ ଜଗିବା ପାଇଁ ପଡ଼ିବ କିଛି ସମୟ ମଧ୍ୟ। ଦେଖନ୍ତୁ ଏବେ ବର୍ତ୍ତମାନ ଯେଉଁ ନ୍ୟୁ ସ୍କ୍ରଲେବୁଲ୍ ପେଜ୍ଟି ଆସିବ ସେଥିରେ ମଧ୍ୟ ଆପଣଙ୍କୁ ଦେଖାଯିବ ନୋଟିଫିକେସନ୍ଟି। ଦେଖନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଦେଖାଇଦେବି ନୋଟିଫିକେସନ୍ଟି କିଭଳି ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ ଆପଣ ଯେଉଁ ଫାଷ୍ଟ ରହିଛି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଫର୍ ଦି, ଏଇ ପେଜ୍ଟିକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ କ୍ଲିକ୍ ମଧ୍ୟ କରିନେଉଛି। ଏଇ ସ୍ଲାଇଡ଼୍ଟିକୁ ଆପଣ କ୍ଲିକ୍ କଲା ପରେ ମୁଁ ଯେହେତୁ ଆଗରୁ ଡାଉନଲୋଡ଼୍ କରିଦେଇଛି, ମୋତେ ଆଉ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ନାହିଁ। ମୁଁ ଏଟାକୁ ମଧ୍ୟ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ PDF ମଧ୍ୟ ଚେକ୍ କରିପାରିବେ। ଏଇଟା ରହିବ ଆପଣଙ୍କ PDFଟି, ଏବଂ ଆପଣ PDFଟିକୁ ଚେକ୍ କରିକି ଅଛି ପୋଷ୍ଟ ମାଷ୍ଟର ଜେନେରାଲ ଓଡ଼ିଶା ସର୍କିଲ ଭୁବନେଶ୍ୱର ତରଫରୁ ଆପଣଙ୍କର ଭୁବନେଶ୍ୱର ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି। ଡେଟେଲ୍ ରହିଛି 4/10/2021 ଆପଣଙ୍କର ଏଇଟା ରହିଛି ଆପଣ ନୋଟିଫିକେସନ୍ଟି। ଏବଂ ଦେଖନ୍ତୁ ଡିଟେଲ୍ସରେ ମଧ୍ୟ ଆପଣ ନୋଟିଫିକେସନ୍ ସବୁ ପଢ଼ିପାରିବେ, ଏବଂ ପଢ଼ିଲା ପରେ ଆପଣ ଏଇସବୁ ଜବ୍ ପାଇଁ ଆବେଦନ ମଧ୍ୟ କରିପାରିବେ, ଆପଣ ଯଦି ଏଥିପାଇଁ ଏଲିଜିବୁଲ୍ ହେଉଥିବେ 10th କ୍ଲାସ୍ ପାସ୍ କରିକି। ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ଏକାଡ଼େମୀ ହେଉଛି ଇଣ୍ଡିଆସ୍ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ସିଷ୍ଟମ୍। ଆପଣମାନେ ଯଦି କିଛି ବି କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ଏକାଡ଼େମୀ ପ୍ଲସ୍ ମେମ୍ବରସିପ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣ କମ୍ପ୍ଲିଟ୍ ସିଲାବସ୍ ପାଇପାରିବେ, ଅନ୍ଲିମିଟେଡ଼୍ କ୍ଲାସ୍ ପାଇପାରିବେ, ଅନ୍ଲିମିଟେଡ଼୍ PDF ମଧ୍ୟ ପାଇପାରିବେ। ବହୁତ ବଡ଼ ଫିଚର୍ସ ରହୁଛି। ଏବଂ ଆପଣଙ୍କର ବର୍ତ୍ତମାନ ବ୍ୟାଚ୍ ଷ୍ଟାର୍ଟ ହେଉଛି OSSC ବ୍ୟାଚ୍ 13 ଅକ୍ଟୋବର ଠାରୁ ଷ୍ଟାର୍ଟ ହେବ, ଏବଂ ଆପଣଙ୍କର OCS ପାଇଁ 15 ଅକ୍ଟୋବର ଠାରୁ ଷ୍ଟାର୍ଟ ହେବ। ଏବଂ ଫୁଲ୍ ସ୍କଲାରସିପ୍ ମଧ୍ୟ ରହୁଛି ଆପଣଙ୍କର ASR 10 ଅକ୍ଟୋବର 5 PM ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ମଧ୍ୟ କରାଯିବ। ଏବଂ ଆପଣଙ୍କର ଅଫର୍ ଚାଲିଛି, 12 ମାସ ପାଇଁ ସବସ୍କ୍ରିପ୍ସନ୍ ନେଲେ 4 ମାସର ପାଇପାରିବେ, ଏବଂ 24 ମାସ ନେଲେ ଆପଣଙ୍କ 5 ମାସର ସବସ୍କ୍ରିପ୍ସନ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କଥା ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଅଫ୍ ପୋଷ୍ଟ ଓଡ଼ିଶା ପୋଷ୍ଟାଲ ସର୍କିଲ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଏହାକୁ କେଉଁମାନେ ଆବେଦନ କରିପାରିବେ ବା ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏବଂ ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ଆପଣଙ୍କର ପୋଷ୍ଟମ୍ୟାନ୍ ଆଣ୍ଡ ମେଲଗାର୍ଡ଼ ଲିମିଟେଡ୍ ଟୁ MTS ଆଣ୍ଡ GDS ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଟୋଟାଲ୍ ନମ୍ବର୍ ଅଫ୍ ପୋଷ୍ଟ ଭ୍ୟାକେନ୍ସି କଥା ଯଦି ଆମେ ଦେଖିବା, ଆପଣଙ୍କର 110+ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ରହୁଛି। ଏବଂ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ ରହୁଛି 18 ବର୍ଷ, ଏବଂ ମ୍ୟାକ୍ସିମମ୍ ରହୁଛି ଆଜ୍ ଅନ୍ 1 January 2021 ସୁଦ୍ଧା ଆପଣଙ୍କୁ 50 ବର୍ଷ, ଏବଂ SC/ST ହୋଇଥିଲେ 55 ବର୍ଷ, ଏବଂ OBC କାଟାଗୋରିର କ୍ୟାଣ୍ଡିଡେଟ୍ ହୋଇଥିଲେ ଆପଣ 53 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ଦେଖନ୍ତୁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ରହୁଛି 10th କ୍ଲାସ୍ ପାସ୍। ଆପଣ ଯଦି 10ମ ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ସବୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ।